ଶ୍ୱଶୁର ଘରୁ ଫେରିବା ବାଟରେ ବିଷ ପିଇଦେଲେ ସ୍ୱାମୀ ସ୍ତ୍ରୀ। ରାତିସାରା ଜଗି ରହିଲା 5 ବର୍ଷର ପୁଅ। କାନ୍ଦି କାନ୍ଦି ଅଭିନୟ ଦୁନିଆକୁ ଅଲବିଦା କହିଲେ ବିଜୟ। ହାଦି ମୃତ୍ୟୁରେ ବାଂଲାଦେଶରେ ନୂଆ ଦାବି। ଢାକା ପୁଲିସର ଦାବି, ଭାରତକୁ ପଳାଇ ଆସିଥିବା ଓସମାନ ହାଦିକୁ ହତ୍ୟା କରିଥିବା 2 ଅଭିଯୁକ୍ତ ସମ୍ପୂର୍ଣ୍ଣ ସତ କ'ଣ? ପୋଡ଼ା ମୋବିଲି ଘଷିଲେ ମିଳେ ପାଣି ସିଙ୍ଗିଡ଼ା। ଭାରି କଷ୍ଟ ଏହି ଦାମୀ ଫଳର ଚାଷ। କଟକରେ ଏ କି ଭୟଙ୍କର ଦୁର୍ଘଟଣା। ବଞ୍ଚିବାକୁ ଯୁବକ କରୁଛନ୍ତି ଚିତ୍କାର। ରାସ୍ତା ସାରା ଗଡ଼ୁଛି ଦୋକାନୀଙ୍କର ଜିନିଷ। ପୁଣି ଥରେ ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା। ଧକ୍କା ଦେଇ ମଝିରୁ 2 ଫାଳ ହେଲା ଟ୍ରେନ୍। ସିଧା ନଈ ଭିତରକୁ ପଶିଗଲା। ଦୁଲଦାଲ ହୋଇ ନଈ ଭିତରକୁ ପଶି ପଡ଼ିଲା ବଗି। ବହୁତ ଜୋରରେ ଶବ୍ଦ ହେଲା। ଚିତ୍କାର କରି ସ୍ଥାନୀୟ ଲୋକେ ଦୌଡ଼ିଲେ। ବିବାହ ପରେ କାହିଁକି ଚରମ ନିଷ୍ପତ୍ତି। ମୃତ୍ୟୁ ରହସ୍ୟ। ଯେଉଁ ମନ୍ଦିରରେ 22 ଦିନ ତଳେ ବାହା ହୋଇଥିଲେ ସେହି ମନ୍ଦିରରେ ଜୀବନ ହାରିଲେ ଯୁବକ ଓ ଯୁବତୀ। ବାବାରେ ଏ କି ଭୟଙ୍କର ଦୁର୍ଘଟଣା। ଗୁଣ୍ଡ ହୋଇଗଲା ପିକନିକ୍ ଗାଡ଼ି। ରାସ୍ତାରେ ପଡ଼ିଛି 6 ଜଣଙ୍କର ମୃତଦେହ। ଅନେକ ଲୋକ ଆହତ ହେବାର ଦେଖାଯାଉଛି। ବର୍ତ୍ତମାନ ସରକାର ସମସ୍ତ ଟୁ ହ୍ୱିଲରକୁ ନେଇ ପଲ୍ୟୁସନ ସାର୍ଟିଫିକେଟ୍ ଓ ଅନ୍ୟ ଗାଡ଼ିକୁ ନେଇ ପଲ୍ୟୁସନ ସାର୍ଟିଫିକେଟ୍ ତିଆରି କରିବା ପାଇଁ କହୁଛନ୍ତି ଏବଂ ସେଥିରେ ଗ୍ରୀନ୍ ଷ୍ଟିକର ନେଇ ଲଗାଇଲେ ଯାଇ ତେଲ ମିଳିବ ବୋଲି ସରକାରଙ୍କ ସୂତ୍ରରୁ ପ୍ରକାଶ କରାଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର। ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। PM କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦଳର ପ୍ରତିଷ୍ଠା ଦିବସ ପରେ ବିଜେଡି ସୁପ୍ରିମୋଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦଳୀୟ କର୍ମକର୍ତ୍ତାଙ୍କୁ ବାଣ୍ଟିଲେ ଜିଲ୍ଲାର ଦାୟିତ୍ୱ। ଓଡ଼ିଶା ବେକାରୀଙ୍କର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ଆସନ୍ତାକାଲି ଅପରାହ୍ନ 3ଟାରେ ଆରମ୍ଭ ହେବ ଧ୍ୱଜା ବନ୍ଧା ନୀତି। ରାତି ଅଧରେ ଶ୍ୱଶୁର ଜ୍ୱାଇଁଙ୍କର ଚୋରିର କାରନାମା ଜଣାପଡ଼ିଲା। 15 ଲକ୍ଷ ଲୁଟିବା ପରେ ଧରିଲା ପୋଲିସ। ଭାରତ ନେବ ପ୍ରତିଶୋଧ। ତଡ଼ା ଖାଇବେ ସବୁ ବାଂଲାଦେଶୀ। ଏବେ ଉତ୍ତରପ୍ରଦେଶରେ ମଧ୍ୟ ଜୋରଦାର ହେଲାଣି। ବର୍ତ୍ତମାନ ଗାଡ଼ିର ନନ୍ ପଲ୍ୟୁସନ ଭେହିକିଲ୍ ଦିଆଯିବ। ଗ୍ରୀନ୍ ଷ୍ଟିକର ନାହିଁ ମାନେ PUC ନାହିଁ। ମନ୍ତ୍ରୀ କହିଛନ୍ତି ଫେବୃଆରୀ ପର୍ଯ୍ୟନ୍ତ ଗାଡ଼ିର ଚେକିଂ ସେତେ କଡ଼ା ହେବ ନାହିଁ। ଫେବୃଆରୀ ପରେ ଗାଡ଼ି ଚେକିଂ ଜୋରଦାର କରାଯିବ। ସେଥିମଧ୍ୟରେ ସମସ୍ତେ ନିଜ ନିଜର PUC ରେଡି କରି ରଖନ୍ତୁ। ତାରିଫ ମାଡ଼ରେ ଆମେରିକାର 717 କମ୍ପାନୀ ପୁରା ଦେବାଳିଆ ହୋଇପଡ଼ିଛନ୍ତି। ସବୁ ରେକର୍ଡ ଭାଙ୍ଗିଲା ସୁନା ଓ ରୂପା। ଦିନକରେ 20,000 ବୃଦ୍ଧି। ଲାଗୁନି ବ୍ରେକ୍। ରକେଟ୍ ବେଗରେ ଉଡ଼ୁଛି ସୁନା ଓ ରୂପା ଦର। ଗୋଟିଏ ଦିନରେ ସୁନା 12,000, ରୂପା 20,000 ବୃଦ୍ଧି। ସୁରଦା କହିଲେ, ହାଁ ହେଉଛି ଗୁଲୁଆ। କମେଡ଼ିଆନ୍ ହୋଇଛ, ହସାଅ। ଏମିତି କାହିଁ ମରିଯାଉଛ? ସୁର ରାଉତରାୟ ମେଳି ବାଛନ୍ତି ଆତଙ୍କୀ। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ POKରେ ପୁଣି ସକ୍ରିୟ ହେଲେଣି ଆତଙ୍କୀ। ସାମିଲ ହେଉଛନ୍ତି ମହିଳା, ଛୋଟ ପିଲା। ଗଢ଼ାଯାଇଛି ନୂଆ କ୍ୟାଡର। 2 ଜାନୁଆରୀରୁ କମିବ ଶୀତ। ଧୀରେ ଧୀରେ କମି ଅଳ୍ପ ହେବ। ଗାଡ଼ିର ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଅନିୟମିତତା ରୋକିବାକୁ କାର୍ଯ୍ୟାନୁଷ୍ଠାନ। RTO ମାନଙ୍କ ଦ୍ୱାରା ତଦାରଖ କରାଯିବ। ଚାଷୀକୁ ଉଲଗ୍ନ କରି ବିଛୁଆତି ମାରିଲେ ରେଞ୍ଜର। କାର୍ଯ୍ୟାଳୟ ଘେରିଗଲେ ଆଦିବାସୀ ଲୋକ।